ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା ମହର୍ଷି ପତଞ୍ଜଳି ଯେଉଁ ଅଭୂତ ବିଦ୍ୟାରେ ଭାରତକୁ ବିମାନିତ କରିଛନ୍ତି ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ ସୁଖର କଥା ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି ସୁସ୍ଥତା କହିଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଏ ଯୋଗ ମାଧ୍ୟମରେ ଆମେ ସୁସ୍ଥ ସବଳ ରହିପାରିବା ଏବଂ ମାନସିକ ଶାନ୍ତି ମଧ୍ୟ ଲାଭ କରିପାରିବା ଆଧୁନିକ ଯୁଗରେ ସୁଖ ଅପହଞ୍ଚ ନୁହେଁ କିନ୍ତୁ ଶାନ୍ତି ହୁଏତ ଅନେକଙ୍କ ପାଖରେ ଅପହଞ୍ଚ ଏହି ମାନସିକ ଶାନ୍ତିର ମାର୍ଗ ହିଁ ଯୋଗ ଯୋଗ କହିଲେ ଆମେ ସାଧାରଣତଃ ଶାରୀରିକ ପ୍ରକ୍ରିୟାକୁ ବୁଝିଥାଉ କିନ୍ତୁ ଯୋଗ ମୋ ମତରେ ଯୋଗ ଶରୀର ସହିତ ଆତ୍ମାର ଯୋଗ ଆତ୍ମା ସହିତ ପରମାତ୍ମାଙ୍କର ଯୋଗ ଶାସ୍ତ୍ର କହେ ଏ ଶରୀରର ପରିଚାଳନା ଆତ୍ମା ଦ୍ୱାରା ଯେତେ ପର୍ଯ୍ୟନ୍ତ ଆମେ ଆତ୍ମାର ଶୁଦ୍ଧି ନ କରିବା ଆତ୍ମା ଶୁଦ୍ଧିର ମହତ୍ତ୍ୱ ନ ଦେବା ତେତେ ପର୍ଯ୍ୟନ୍ତ ଶାରୀରିକ ଶୁଦ୍ଧିର କିଛି ମାନ୍ୟ ନାହିଁ ଏ ନିଶ୍ଚିତ ଭାବରେ ସତ୍ୟ ଯେ ଶରୀର ଉପରେ ହିଁ ଆତ୍ମା ବିରାଜିତ ଶରୀର ନଥିଲେ ଆତ୍ମାର କିଛି କାମ ନାହିଁ ତେଣୁ ଏବଂ ଶରୀର ଏବଂ ଆତ୍ମା ଆମମାନଙ୍କୁ ଦୁହେଁ ଯାକଙ୍କୁ ଶୁଦ୍ଧି କରିବାକୁ ହେବ ଶରୀର ଶୁଦ୍ଧି ପାଇଁ ପତା ନାହିଁ ଆମେ କି କି କରୁଛୁ ଏଠି ଯଦି କିଛି ନ ଆଡ଼ଭର୍ଟାଇଜ୍ ଆଚ୍ଛା ବିଳି ଆମେ ପାଇଲୁ ଏଠି ଯଦି ନାହିଁ ଆମେ କେଉଁଠୁ ହେଲେ ବି ତାକୁ ନେଇ ଆସୁଛୁ ଏବଂ ଆମ ଶରୀରକୁ ଶୁଦ୍ଧ ପାଇଁ ସ୍ୱଚ୍ଛତା ପାଇଁ ଆମେ ତାକୁ ଉପଯୋଗ କରୁଛୁ କିନ୍ତୁ ଆତ୍ମାର ଶୁଦ୍ଧି ପାଇଁ ମାନସିକ ଶୁଦ୍ଧି ପାଇଁ ମଧ୍ୟ ପ୍ରୟାସ କରିବା ଦରକାର ମାନସିକ ଶୁଦ୍ଧି ପାଇଁ ବାହାରର କୌଣସି ବସ୍ତୁର ଆବଶ୍ୟକତା ନାହିଁ ଆତ୍ମଶବ୍ଦ ଶୁଦ୍ଧି ପାଇଁ ଯୋଗର ଆବଶ୍ୟକତା ରହିଛି ଧ୍ୟାନର ଆବଶ୍ୟକତା ରହିଛି ଯେମିତି ମାଆମାନେ ପ୍ରତିଦିନ ସକାଳୁ ଉଠିଲେ ଘରର ଶୁଦ୍ଧି ପାଇଁ ପ୍ରତିଦିନ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି ସେହିପରି ଆମମାନଙ୍କୁ ମଧ୍ୟ ଆତ୍ମିକ ଶୁଦ୍ଧି ପାଇଁ ଯୋଗ ଧ୍ୟାନ କରିବାର ଆବଶ୍ୟକତା ରହିଛି